ଜାଣିଲୁ ଲୋ ଶାନ୍ତି, ମୋ ଆଖି ଦେଖିବା ଦିନରୁ ଏ ବାରଠାୟାଣୀ ଗାଁରେ କାହା ଘରେ ମୁଁ ଠିଆ ପାଲା ଦେଖିନଥିଲି। ହଁ, ପାଲା ମୁଁ ବି ଦେଖିନଥିଲି କି ଶୁଣି ବି ନଥିଲି। ହଁ ଲୋ ପାର ନାନୀ, କାହା ଘରେ ଠିଆ ପାଲା ହଉଛି ଲୋ? ଏଇ ପରା ଆମ ଝାଟିଆ ଘରେ ଲୋ। ଝାଡା ଖାଇ ଶାଶୁ ବୋଉ ଦିଟା ସକାଳେ ଉଠିଲେ ଚାରେ ଝଗଡା, ଦିପରେ ଭାତରେ ଝଗଡା, ପୁଣି ରାତିରେ ଶୋଇଲେ ଝଗଡା। ହେଇଲୋ ଝାଟିଆ ଆଉ ଜଟିଆ ଏଇ ତ ଦୋକାନୀରେ ବସିଛନ୍ତି, ତୁ କିଛି କହନିଲୋ, ସେ ଶୁଣିଲେ ଆମର ତାଙ୍କ କଥା ନା ଆମର ଏକ କରିଦେବେ। ଆମେ ଚାଲେ ପୁଖୁରୀରେ ଗାଧେଇକି ପଳେଇ, ଆମର ତାଙ୍କ କଥାରେ କଣ ଯାଉଛି ଲୋ ମା? ଚାଲୁ ନା ବେ ଜଟିଆ, ମୋ ଗାଣ୍ଡିଟା ଫାଟିକି ହାତକୁ ପଳେଇ ଆଇଲାଣି ରେ ଜଟିଆ ଆଜି। ବେ ଶଳା ଝାଟିଆ ତୋର କଣ ହେଇଯିବେ, କାନ୍ଦୁଛୁ କାହିଁକି? ବିଶଳା ଶାଶୁ ବୋଉ ଯୋଉ ଝଗଡା ନାଗୁଛନ୍ତି, ମତେ ମଝିରେ ପୁରା ଡାଲମା କରିଦେଲେଣି ରେ, ମୋର ସେଇଟା ପାଇଁ ମୋ ଗାଣ୍ଡି ଫାଟି ଯାଉଛି। କଣ କରିବି ତୁ କହତିବେ? ଦେଖିବି ଝାଟିଆ, ଦେଖିବି ଝିଅଟା ଯାଉଛି, ଦେଖିବି। ହଁ ବେ, ମୋର ଏଠି ଗାଣ୍ଡି ଫାଟୁ, ତୁ ସେଠି ଝିଅକୁ ଅନେଇଥା। ଶଳା ସାଙ୍ଗଟା ନା ସତୁଟା, ଶଳା ହାରାମି ସାଙ୍ଗ ଶଳା ମୋର। ହ୍ୟାଲୋ, କଣ ହେଲା? କାଇଁ ଫୋନ କରୁଛ ମତେ? ମୋ ମୁଣ୍ଡକୁ ତ ତମେ ଶାଶୁ ବୋହୂ ମିଶିକି ଚୁପେଇ ଦେଇ ସାରିଲଣି। ସକାଳେ ଚାରେ ଝଗଡା କରୁଛ, ଦିପରେ ଭାତରେ ଝଗଡା କରୁଛ, ରାତିରେ ଶୋଇଲା ବେଳେ ଝଗଡା କରୁଛ। ମଣିଷକୁ ଏଠି ମାରିଦେଲାଣି, ମୁଁ ଆଉ ସେ ଘରକୁ ଯିବିନି। କଣ କହୁଛ କୁହ? ମୋ ସାଙ୍ଗ ରାତି ପାଇଲା ବେଳକୁ ଝଗଡା କରୁଛନ୍ତି, ଦିପରେ ଝଗଡା କରୁଛନ୍ତି, ଏଭଳିଆ ସବୁବେଳେ ଝଗଡା କରୁଛନ୍ତି। ମୋର ଏ ଘରେ ରହିତେ ଇଚ୍ଛା ନାହିଁ। ତମେ ମୋ ପାଖରେ ରହିବ ନା ତମ ମା ପାଖରେ ରହିବ କୁହ, ନହେଲେ ମୁଁ ମୋ ବାପ ଘରକୁ ପଳେଇ ଯିମି। ବେ ଶଳା ଝାଟିଆ, କଣ ହେଲା ବେ? ପୁଣି କଣ ହେଲା? କିଏ ଫୋନ କରିଥିଲା? ତୁ ଶଳାଟା ଝିଅ ଛୁଆଙ୍କ ଭଳିଆ କାଞ୍ଚୁ କଣ ବେ ଶଳା ଝାଟିଆ? ଏ ଶଳା ମାଇକିନା ଫୋନ କରିକି କହୁଛି, ତମେ ତମ ବୋଉ ସାଙ୍ଗରେ ରହିବ ନା ମୋ ସାଙ୍ଗରେ ରହିବ? ଆଜି ଟିକେ ପାଗଳ କରିକି ମତେ କହ। ମୁଁ ଶଳା କହିଦେଲି, ମୋ ସାଙ୍ଗ ଜଟିଆ ସାଙ୍ଗରେ ରହିବି, ମୁଁ ତମ ସାଙ୍ଗରେ ସାର୍ ସାଙ୍ଗରେ ଶଳା ରହିବିନି। ତମେ ବାଳୁକା ଗୁଡାକ। ହଉ ତୁ କାନ୍ଦେନା, ଗୋଟେ ଟିକେ ହକ୍ କରିଦବା। ହଉ ତୁ କାନ୍ଦେନା, ଚାଲ ଯିବା। ତ ଘରେ କଣ ହେଇଛି ବୁଝିକି ଆସିବା। ମୁଁ ମା ଆଉ ଭାଉଜକୁ ବୁଝେଇଦେବି କଣ ହେଇଛି, ଚାଲ ଯିବା। କାନ୍ଦେନା। ମୋ ବାଳ ନା ବେଶୀ କଥାଟା କରୁଛୁ, ଚାଲ ଯିବା ତ ଘରକୁ, ଚାଲ। ହଇଲୋ, ତୁ କାହାକୁ ଫୋନ କରିକି କହୁଥିଲ? ମୋର ହବୁ ନା ତୋ ମାର ହବୁ? ତୁ ମୋ ପୁଅ ପାଖରେ କହୁଛୁ ନା ଲୋ? ତତେ ଦଉଛି ରହିଥାଲୋ। ହଁ, ମୁଁ ତମ ପୁଅ ପାଖରେ କହୁଛି, ହେଲା କଣ ସେଇଠୁ? ଘର ଭାଙ୍ଗି, ଦୁଆର ଭାଙ୍ଗି, ତୋ ବାପ ମା କଣ ତତେ ଏଇଆ ଶିଖେଇଛନ୍ତି? ଆଲୋ ତୁ ଯାଉନୁ ଲୋ ମୋ ଘରୁ, ତୁମ ଘରେ କାହିଁକି ପଡିକି ରହିଛୁ? ହଁ, ମୋର ଯେମିତି ସଉକ ଅଛି ତମ ଘରେ ପଡିକି ରହିବା ପାଇଁ, ତମେ ମା ପୁଅ ଦିଟା ଯାଇକି ମତେ ଆମ ଘରୁ ବୋହୂ କରିକି ଆଣିଛ। ମୁଁ ଯେମିତି କାନ୍ଦୁଥିଲି ତମ ଘରକୁ ଆସିବା ପାଇଁ। ହଁ ଲୋ ମା, ଆମ କପାଳ ଫଟା ଥିଲା ତ, ତୋ ଭଳିଆ କଳି ବୁଢୀ ଝିଅଟାକୁ ଆମେ ବୋହୂ କରି ଆମ ଘରକୁ ଆଣିଛୁ। ଆମେ କଣ ଆଉ ଜାଣିଥିନୁ ତୁ ଏଭଳିଆ ବୋଲି? ହଁ, ମୋ କପାଳ ତ ଫଟା, ନହେଲେ ମୁଁ କଣ ଏଇଭଳିଆ ଘର ପାଇଥାନ୍ତି ନା ଏଇଭଳିଆ ଶାଶୁ ପାଇଥାନ୍ତି? ଏଇଲୋ ମୋ ପୁଅ ଝାଟିଆ ଆଇଲାଣି, ଆଲୋ ଧନ ଆ। ତୋ ସ୍ତ୍ରୀ ଦେଖିବା ମୋର କେମିତି କଜିଆ କରୁଛି। ଦେଖୁଛୁ ନା ଜଟିଆ, ଆସ୍ତେ ଆସ୍ତେ ଦେଖୁଛୁ ନା କଜିଆ ଗୋଳା ଲାଗିଛନ୍ତି। ତୁ ଏଙ୍କ କଜିଆରେ ମୁଣ୍ଡ ପୁରେଇ ମାନେ ମୁଣ୍ଡ ବିନ୍ଧିବ ଜଟିଆ। ହଁ ଯେ ତୁ ଏମିତି କାହିଁ ହଉଛୁ? ଆରେ ମୁଁ ଆସିଛି କାହିଁକି, ମୁଁ ବା ସବୁ ଠିକ କରିଦେମି। ହଁ ରହ, ତୁ କାନ୍ଦେନା, ତୁ ମନ ଦୁଃଖ କରନା, ମୁଁ ସବୁ ଠିକ କରିଦେମି। ହଇଓ ମାଉସୀ ଆଉ ଭାଉଜ, ତମେ କାହିଁ ଡେଲି କଜିଆ କାହିଁକି ଲାଗୁଛ? ଆଉ ତମର ହେଇଛି କଣ? ହଇରେ ଜଟିଆ, ତୁ ଜାଣିଲୁ ଏ ବୋହୁ କଥା କହନା। ଇଏ ଟିକିଏ କଥାର ମତେ ଖାଲି ଏଣୁ ତେଣୁ କହୁଛି, ଯୋଉଟା କି ମୋ ମୁଣ୍ଡ ଗରମ ହେଇଯାଉଛି। ସେଥିପାଇଁ ମୁଁ ୟା ସାଙ୍ଗରେ ଝଗଡା କରୁଛି। ମୁଁ ତ ୟାଙ୍କୁ ମା ଭଳିଆ ଦେଖିକି ମୁଁ କଥାବାର୍ତ୍ତା କରୁଛି, ଆଉ ସିଏ ଯଦି ମିଛୁଟାର ମୋ କଥାକୁ ଧରିକି ମୋ ସାଙ୍ଗରେ ଝଗଡା କରିବେ, ଆଉ ସେଇଠୁ ମୁଁ ଦିଅର ଜଟିଆ କଣ କରିବି କୁହ ତ? ଏଇ ମାଉସୀ, ତମକୁ କଣ ଭଲ ଲାଗୁଛି ତମେ ଦି ଜଣ ଶାଶୁ ବୋହୂ ଦି ଜଣ ଝଗଡା ନାଗୁଛ? ଏ ତମ ଝଗଡାକୁ ଦେଖି ମୋ ସାଙ୍ଗଟା ଦେଖୁଛ ନା ଝାଟିଆର ମୁହଁ କେମିତି ଶୁଖି ଯାଉଛି? ଦେଖୁଛ ସେ ଘରକୁ ଆସୁଛି, ସେ ଯାଇ ମୋ ପାଖରେ କାନ୍ଦୁଛି। ଆଉ ତମେ ଦି ଜଣ ଚାହିଁଲେ ଘରଟା ଭଲରେ ଚାଲିବ। କାଇଁ ଝଗଡା ନାଗୁଛ କୁହନି? କଣ ହେଇଛି ସବୁ କୁହନି, ମୁଁ ସମାଧାନ କରିଦେମି। ହେଇଲୋ, ମୋ ପୁଅଟା ଯାଇ ତୋ ପାଖରେ କାନ୍ଦୁଛି, ମୁଁ ଜାଣିନଥିଲି। ମୁଁ ଆଉ ଦିନେ ମୋ ବୋଉ ସାଙ୍ଗରେ ଝଗଡା କରିନିନି। ତୁ ଏଇ ସାଙ୍ଗେ କହିଦବୁ, ପୁଣି ସେ ଗଲା ପରେ ତୁ ମୋ ସାଙ୍ଗରେ ପୁଣି ମୋ ସ୍ତ୍ରୀ ସାଙ୍ଗରେ ଝଗଡା କରିବୁ। ମୋ ସ୍ତ୍ରୀ ମୋ କାନ ଖାଇବ, ତୁ ମୋ କାନ ଖାଇବୁ। ଘରେ ଶହି ରହି ରଖ
ଆମେ ଆଉ ଶାଶୁ ବୋହୂ ଦିନେ ଝଗଡା ନାଗିବୁନୁ କି ତମକୁ ଆଉ ଦୁଃଖ ଦମୁନୁ। ନା ଲୋ ପୁଅ ନା, ମୁଁ ଆଉ ଦିନେ ମୋ ବୋଉ ସାଙ୍ଗରେ ଝଗଡା କରିମିନି ଲୋ। ସେ ହେଲା ନା ଶାଶୁ ବୋହୂଙ୍କ ଯୋଡି। ଆଉ ତମେ ଦି ଜଣ ଝଗଡା ନାଗିବନି କି ମୋ ସାଙ୍ଗକୁ ଆଉ ଟେନସନ ଦବନି। ସାଙ୍ଗ କହ ଏବେ ଖୁସି ତ? ମୁଁ କହୁଥିଲି ନା ସବୁ ଠିକ କରିଦେମି ବୋଲି। ଧନ୍ୟବାଦ ରେ ସାଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ ମୋ ଗେଲା ସାଙ୍ଗଟାରେ, ମୋ ସବୁଠାରୁ ଭଲ ସାଙ୍ଗରେ। ତୁ ଯାହା ସବୁ ଠିକ କରିଦେଲୁ।